ଆପଣ ଦେଖୁଛନ୍ତି ଆମ୍ ଟିଭି। ନମସ୍କାର, ମୁଁ ସୁବର୍ଣ୍ଣପୁର ସ୍ୱାଗତ କରୁଛି ସ୍ପେଶାଲ ନ୍ୟୁଜକୁ। ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଯାହାକୁ ଚଳିତ ବର୍ଷ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଇଛି ଲୋକଙ୍କ ବାସ ଆଉ ଆହାର। ଏଭଳି ସ୍ଥିତିରେ ପ୍ରଭାବିତଙ୍କ ପାଖରେ ରାଜ୍ୟ ଯୁବ କଂଗ୍ରେସ ଓ ଜିଲ୍ଲା ଯୁବ କଂଗ୍ରେସ ପ୍ରତିନିଧି ଦଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ଆସନ୍ତୁ ଦେଖିବା ଯାଜପୁରର ଏହି ରିପୋର୍ଟ। ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା। ଦୀର୍ଘ 20 ବର୍ଷ ରାଜ୍ୟ ସରକାରଙ୍କ ଶାସନ କଳର ଦୁର୍ବଳତାକୁ ବଖାଣିଲେ ଗଣମାଧ୍ୟମ ଆଗରେ, ଦୋଷ ସବୁ ଲଦିଦେଲେ ରାଜ୍ୟ ଓ କେନ୍ଦ୍ର ଉପରେ। ଆଜି ଯାଜପୁର ଜିଲ୍ଲାରେ ବିଭିନ୍ନ ଜାଗା ପରିଦର୍ଶନ କଲେ କ'ଣ ଦେଖିଲେ ଆଉ କ'ଣ ସ୍ଥିତି ପରଖିଲେ? ଦେଖନ୍ତୁ, ଆମେ 20 ବର୍ଷର ନିରଙ୍କୁଶ ଶାସନ ଭାର, ଏଠି ମନ୍ତ୍ରୀ ବି ଅଛନ୍ତି, ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ଥିଲେ, ବିଧାୟକ ବି ଶାସକ ଦଳର ଅଛନ୍ତି, କିନ୍ତୁ ଏ ପରିବର୍ତ୍ତେ ରାଜ୍ୟର ବିକାଶର ଚିତ୍ର ଯଦି ଦେଖିବେ, ବର୍ତ୍ତମାନ ଆମେ ବୁଲୁଥିଲେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବି ବୁଲିଛେ, ଏଠି ଯେଉଁଭଳି ଭାବେ ବନ୍ୟାର ପରିସ୍ଥିତି ଏବଂ ଯେଉଁଭଳି ଭାବେ ସରକାରୀ ଦଳ ଏବଂ ପ୍ରଶାସନିକ ଅଧିକାରୀମାନେ କୌଣସି ସାହାଯ୍ୟ ବି ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ନିଶ୍ଚିତ ଭାବେ ଏଥିରୁ ଆମେ ଅନୁମାନ କରିପାରୁଥିବା ଯେ ସରକାରଙ୍କର କିଭଳି ଭାବେ ନିଘା ରହିଛି ଲୋକମାନଙ୍କ ପ୍ରତି। ଚାଷ ଜମି କ୍ଷତି ହେଇଛି, ଏଠି ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି, ଆମେ ରହିବା ପାଇଁ ଘର ନାହିଁ, ଏଠୁ ରନ୍ଧା ଖାଦ୍ୟ ବି ମିଳିପାରୁନି, କିଭଳି ଭାବେ ସେମାନଙ୍କୁ ସୁବିଧା ସୁଯୋଗ ମିଳିବ, ନିଶ୍ଚିତ ଭାବେ ଏଠୁ ଆମେ ଚିତ୍ର ତିଆରି କରିପାରିବା ଯେ ରାଜ୍ୟ ବିକାଶର ଚିତ୍ର କିଭଳି, ରାଜ୍ୟ ସରକାରଙ୍କର ଏଥିପ୍ରତି ପ୍ରଚାର ପ୍ରସାର କିଭଳି ଏବଂ ବାସ୍ତବତା କିପରି, ଏଠୁ ଏଥିରୁ ଏ ଚିତ୍ର ସ୍ପଷ୍ଟ ହେଉଛି। ନିଶ୍ଚିତ ଭାବେ ଆକୁ ନେଇକି ଗୋଟେ ଦୃଢ଼ ଆନ୍ଦୋଳନ ମଧ୍ୟ କରାଯିବ, ଆମେ ବୁଲିକି ଦେଖୁଛୁ ରାଜ୍ୟର ବିଭିନ୍ନ ଅଞ୍ଚଳ ବନ୍ୟା ଅଞ୍ଚଳ ଦେଖିଛୁ, ଏଠି କେବେ କୌଣସି ସରକାରୀ କର୍ମଚାରୀ ପ୍ରଶାସନିକ ଅଧିକାରୀମାନେ ବି ତତ୍ପର ନୁହନ୍ତି, ଯେଉଁ ଶାସକ ଦଳର ଯେଉଁମାନେ ଅଛନ୍ତି ମନ୍ତ୍ରୀ ବିଧାୟକ ସେମାନେ ସାଂସଦ ଅଛନ୍ତି, କାହାର ବି ଏପର୍ଯ୍ୟନ୍ତ ଦେଖା ମିଳିନି ବନ୍ୟା ଅଞ୍ଚଳରେ, ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଜନସାଧାରଣଙ୍କୁ ଯେଭଳି ଭାବେ ଗୋଟେ ବିପଦ ମୁଖକୁ ଠେଲି ଦେଇକି ଯେଭଳି ସରକାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଭୟ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କେବଳ ଟିଭିରେ ପ୍ରଚାର ପ୍ରସାର ଖବରକାଗଜରେ ନିଜର ପ୍ରଚାର ପ୍ରସାର କ୍ଷେତ୍ରରେ ବାଗରେ ଅଛନ୍ତି, ବାସ୍ତବତାର ରୂପ ହେଉଛି ବହୁତ ଦୁଃଖଦ। ଆପଣଙ୍କର ଯେଉଁ ବନ୍ୟା ପରିସ୍ଥିତି ହେଇଛି ବଡ଼ଚଣାରେ, କେତୋଟି ପଞ୍ଚାୟତ ଆପଣଙ୍କୁ ଲାଗୁଛି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି? ବଡ଼ଚଣାରେ, ଖାସ କରି ବଡ଼ଚଣାରେ ବନ୍ୟାରେ ମହାନଦୀ ଏବଂ ବ୍ରାହ୍ମଣୀ ବନ୍ୟା, ବ୍ରାହ୍ମଣୀ ବନ୍ୟା ବଡ଼ଚଣାରେ ଦୁଇ ପ୍ରକାର ବନ୍ୟା, ବ୍ରାହ୍ମଣୀ ବନ୍ୟାଟା ଯେଉଁ ଆସେ ଯଦି ମହାନଦୀରେ ପାଣି ନ ଆସେ ତାହେଲେ ବ୍ରାହ୍ମଣୀ ବନ୍ୟାଟା ଆମକୁ ପାଖାପାଖି 12-15 ପଞ୍ଚାୟତ କ୍ଷତି କରେ, ଯଦି ମହାନଦୀରେ ପାଣି ପଡ଼ିଗଲା ଜାଣିବା ଆମର ପାଖାପାଖି 20-25 ପଞ୍ଚାୟତ। ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ରହିବ, ବିଧାୟକ ମହୋଦୟ 3 ଦିନ ତଳେ ଟ୍ୱିଟ୍ କରି ନିଜେ କହିଛନ୍ତି ଯେ ପ୍ରଶାସନକୁ ମାତ୍ର 5 ପଞ୍ଚାୟତକୁ ତୁରନ୍ତ ପହଞ୍ଚି ସେଠି କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉ, ଆପଣ କହୁଛନ୍ତି 13 ପଞ୍ଚାୟତ, କିଛି ତାଳମେଳ କେଉଁଠି ରହୁନି, କ'ଣ ପାଇଁ ତାଳମେଳ ରହିବ କେମିତି? ସେମାନେ ଲୁଚଉଛନ୍ତି, 25 ବର୍ଷର ବିଧାୟକ ଯଦି ନ ଜାଣିପାରିଲେ କେତେଟା ପଞ୍ଚାୟତରେ ପାଣି ପଶିଛି ସେଥିରୁ ଆପଣ ଜାଣିପାରୁଥିବେ ତାଙ୍କର ପାରିବା ପଣିବ ଏବଂ ତାଙ୍କର ଇଚ୍ଛା ଶକ୍ତି କେତେ ଲୋକମାନଙ୍କ ପାଇଁ। 25 ବର୍ଷର ବିଧାୟକ ପାଣି ଯଦି ମୋତେ ଗୋଟେ ଗୋଟେ କରି କହିବେ ମୁଁ ଗୋଟେ ଗୋଟେ କରି କହିଦେବି କେତେଟା ପଞ୍ଚାୟତ, କିନ୍ତୁ ଆପଣ ହିସାବ କରିବି, ଆପଣ ତ ବି ସାମ୍ବାଦିକ ବନ୍ଧୁ, ଆପଣ ବି ଥରେ ଇନକ୍ୱାରି କରନ୍ତୁ, ଯଦି ମୁଁ ଆମ କହିବା ତଥ୍ୟ ଭୁଲ ଥାଏ ତାହେଲେ ଆମକୁ କହିବେ। ସାର୍, ଯାଜପୁର ଜିଲ୍ଲାରେ 26 ଗାଈ ହେଇଛି, 26 ଗାଈ ଭିତରୁ ଗୋଟେ ସ୍ଥାନୀୟ ଲୋକମାନେ କରିଦେଇଛନ୍ତି ଅଭିଯୋଗ ହେଉଛି, ଏଥିପ୍ରତି କଂଗ୍ରେସ କ'ଣ ପଦକ୍ଷେପ ନେବ? ନାଇଁ, ଯାଜପୁର ଜିଲ୍ଲାରେ 26 ଗାଈ ହେଇଛି, 26 ଗାଈ ଗୋଟେ ଗାଈ ହେଇନି, ଏଥିରେ ମନୁଷ୍ୟକୃତ ଭାବେ ମୁଁ ଭାବୁଛି ଅଧାରୁ ଅଧିକ ଗାଈ ମନୁଷ୍ୟକୃତ, ତେଣୁ କରିକି ଇଏ ମନୁଷ୍ୟକୃତ ଗାଈ କରିକି ହଜାର ହଜାର ଚାଷ ଜମିକି ନଷ୍ଟ କରିଛନ୍ତି, କେବଳ ତାଙ୍କର ମୁନାଫା ପାଇଁ କଣ୍ଟ୍ରାକ୍ଟ କରିବେ ଏବଂ ରୋଜଗାର କରିବେ। ସରକାରୀ ଦଳ ଏଠି ମନୁଷ୍ୟକୃତ ଗାଈ ନା, ସରକାର ମରାମତି କରିନାହାନ୍ତି ଯେଉଁ ବନ୍ଧ ନଦୀ ବନ୍ଧ, ସେ ବା ସେଥିରୁ ବଞ୍ଚିବା ପାଇଁ ସେ କହୁଛନ୍ତି ମନୁଷ୍ୟକୃତ ଗାଈ ହେଇଥାଇପାରେ ମରାମତି, କିନ୍ତୁ ମନୁଷ୍ୟକୃତ ଗାଈ ସରକାରଙ୍କର ଜାଣତରେ, ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଏ କଣ୍ଟ୍ରାକ୍ଟର ଏବଂ ତାଙ୍କର ମିଲି ଭଗତରେ ଘାଇ କରାହେଇଛି। ଆମେ ଦେଖୁଛୁ ବୁଲିକି, ସଭାପତି ରାଜ୍ୟ ସଭାପତି ଆସିଥିଲେ ଆମ ସାଙ୍ଗରେ, ବଡ଼ଚଣାରେ ଅଛନ୍ତି, ଆମେ ଯାଇଥିଲୁ ରାଜ୍ୟ ସଭାପତିଙ୍କ ସାଙ୍ଗରେ ବିଞ୍ଝାରପୁର ଏବଂ ଦଶରଥପୁର, ଯାଜପୁର, ଆମେ ବୁଲିକି ବହୁତ ଜାଗା ଆଜି ଆସିଛୁ, ଆମେ ଦେଖୁଛୁ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗୋଟେ ଚିନ୍ତା କରିବୁ ଏବଂ ଆମର ଆଲୋଚନା ମାଧ୍ୟମରେ ଲୋକଙ୍କ ସ୍ୱାର୍ଥ ପାଇଁ ଲୋକ କେମିତି ଉପକୃତ ହେବେ ସେ ବାବଦରେ ଯାହା କରାଯାଇପାରିବ ଆମେ କରିବାକୁ ପ୍ରସ୍ତୁତ। ସାର୍, କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ ରହିବ? ତୁରନ୍ତ ଘର ଭଙ୍ଗା,
ମୋର ସବୁଠୁ ଆଗରେ ଡିମାଣ୍ଡ ରହିବ ଚାଷୀମାନଙ୍କୁ ପ୍ରାପ୍ୟ ପ୍ରଦାନ। ଚାଷୀମାନେ ଚାଷ କାମରୁ ବନ୍ୟା ଅଭାବ ବର୍ଷା ଅଭାବରୁ ଚାଷ କାମ ଲେଟ୍ ହେଲା, ତାପରେ ବନ୍ୟା ଏବଂ ଲଗାଣ ବର୍ଷାରେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ। ଚାଷୀମାନଙ୍କୁ ସହାୟତା, ଘର ଭଙ୍ଗା ସହାୟତା ଏବଂ ତୁରନ୍ତ ସରକାରୀ ରିଲିଫ ପର୍ଯ୍ୟନ୍ତ ପହଞ୍ଚିଲାଣି। ସରକାର ଘୋଷଣା କରିଛନ୍ତି ରିଲିଫ ଦେବା ପାଇଁ, କିନ୍ତୁ ଘୋଷଣାଟା ଏଠି ସବୁ ପ୍ରକାର ଘୋଷଣା ହୁଏ କିନ୍ତୁ ବାସ୍ତବରେ ପରିଣତ ହେବାକୁ ସମୟ ଲାଗେ। ନା ଯାହା ବି ରିଲିଫ ଆସି ବାଗ ପତା ଜଣଙ୍କ ମୁଣ୍ଡ ପିଛା 200 ଗ୍ରାମ ବି ପଡ଼ୁନି, ତା ପରବର୍ତ୍ତୀ ସମୟରେ ଆପଣ କ'ଣ ପଦକ୍ଷେପ ନେବେ? 20 ବର୍ଷର ଶାସନ ଲୋକମାନେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦେଇ ତାଙ୍କୁ ବସେଇଛନ୍ତି, ଆଗାମୀ ଦିନରେ ଲୋକ ବିଚାର କରିବେ, ତାଙ୍କୁ ରଖିବେ ପାଖ ପାଡ଼ିବେ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ ରାଜ୍ୟ କଂଗ୍ରେସ ଯୁବ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଓ ଯାଜପୁର ଜିଲ୍ଲାର ଯୁବ ସଭାପତି ବିଶ୍ୱପ୍ରକାଶ ସାମଲ। ବନ୍ୟା ଅଞ୍ଚଳ ଲୋକମାନଙ୍କର ନାହିଁ ନଥିବା କ୍ଷୟକ୍ଷତିକୁ ପରଖିବା ସହ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ତତ୍ସହିତ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତରରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିଥିବାର ଦେଖିବାକୁ ମିଳିଥିଲା। ମହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି। ସଭି ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।